ସମ୍ବଲପୁର ଭୂତାପଡ଼ାରେ ରହନ୍ତି ବର୍ଷିଆନ ଡାକ୍ତର ନାରାୟଣୀ ପଣ୍ଡା। ତାଙ୍କର 8 ଡେସିମିଲ ଜମି ଉପରେ ରହିଛି ଦୁଇ ମହଲା ବିଶିଷ୍ଟ ଏକ କୋଠା। ଜୀବନବ୍ୟାପୀ ପରିଶ୍ରମର ମୂଲ୍ୟରେ ତିଆରି ହୋଇଥିବା ଏହି ଘର ଶିକ୍ଷାର ସରୋବରେ ସୁରଭିତ ହେଉଥିବା ଭାବି ଏହାକୁ ଦାନ କରିଦେଇଛନ୍ତି ଡାକ୍ତର ପଣ୍ଡା। ପରିଣତ ବୟସରେ ପହଞ୍ଚିଥିବା ଏହି ଖ୍ୟାତନାମା ଡାକ୍ତର ନାରାୟଣୀ ଏହି ଘରର ତଳ ମହଲାରେ ରହି ଉପର ମହଲାକୁ ସ୍କୁଲ ପାଇଁ ଦାନ କରିଦେବାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଚଳିତ ଶିକ୍ଷାବର୍ଷରୁ ଏହି ଘରେ ଆରମ୍ଭ ହେବ ପ୍ଲେ ସ୍କୁଲ। ଛୋଟ ଛୋଟ ପିଲାଙ୍କ ବୌଦ୍ଧିକ ବିକାଶର ଭିତ୍ତିଭୂମି ତିଆରି ହେବ ଏହି ଘରୁ। ନାରାୟଣୀ କହନ୍ତି, ଦାନ କରିଛି କହିଲେ ଭୁଲ ହେବ। ମୋ ହେପାଜତରେ ଥିବା କିଛି ସମ୍ପତ୍ତିକୁ କେବଳ ଏକ ଭଲ କାମରେ ବ୍ୟବହାର କରାଯିବାର ନିଷ୍ପତ୍ତି ନେଇଛି। ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ ରାଜେନ୍ଦ୍ର ପଣ୍ଡା କହନ୍ତି, ନାରାୟଣୀ ନାନୀ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ଲାଇବ୍ରେରୀ ପାଇଁ ପ୍ରଥମେ 12 ଲକ୍ଷ ଓ ପରେ 2 ପର୍ଯ୍ୟାୟରେ 4 ଲକ୍ଷ ଟଙ୍କା ଦାନ କରି ଦେଖାଇଛନ୍ତି ନିଜର ବଡ଼ପଣ। ପ୍ରକୃତରେ ଦେଇଥିଲି ବୋଲି କହିବାକୁ ନିଜକୁ ଖରାପ ଲାଗେ। ମୋର ଇଚ୍ଛାରେ ପିଲାମାନେ ପାଠ ପଢ଼ନ୍ତୁ, କାରଣ ଆମର ପାଠପଢ଼ା ବଡ଼ କଷ୍ଟରେ ହେଇଛି। ଯେ ମୁଁ ଏକା ଏମିତି କରେ ବୋଲି ନାହିଁ, ମୋର ଭାଇ ଭଉଣୀମାନେ ସମସ୍ତେ କିଛି ନା କିଛି ସାହାଯ୍ୟ କରନ୍ତି। ଏ ଭିତରେ ମୋର ଭାଇ ଆସିଥିଲା ତାର ସ୍କୁଲକୁ, 2 ସ୍କୁଲ, ପଟାକପଡ଼ା ସ୍କୁଲ, ଜିଲ୍ଲା ସ୍କୁଲକୁ କିଛି କ'ଣ କ'ଣ ଦେଇକି ଗଲା, ସେ ତ ମୋତେ କହେନି। ମନ୍ଦିରକୁ କିଛି ଦେଇକି ଗଲା। ଆଉ ଏତେ ନିକଟ ଅତୀତରେ 3-4 ହୁଏ ହୁଏ ନାନୀ ତାଙ୍କର ଭାଇ ଜରିଆରେ ଆଉ 2 ଲକ୍ଷ ଟଙ୍କା ବି ଲାଇବ୍ରେରୀକେ ଦାନ ଦେଇଛନ୍। ଏବଂ ନାନୀଙ୍କର ଅନୁପସ୍ଥିତିରେ ଆମେ ଲାଇବ୍ରେରୀ ଗୋଟେ ନିଛାଟିଆ ଅନୁଭବ କରସୁଁ। ସବୁ କାର୍ଯ୍ୟକ୍ରମ ସେ ରହେସନ୍ ଏବଂ ତାଙ୍କର ଲାଇବ୍ରେରୀଟା ଗୋଟେ ମାନସ ସନ୍ତାନ ହିସାବରେ ସେ ଗ୍ରହଣ କରିଛନ୍। ଅନ୍ୟାନ୍ୟ ପ୍ରୋଜେକ୍ଟ ଅଛି, ତାର ହିସାବରେ ଲାଇବ୍ରେରୀଟା ଗୋଟେ ମୁଖ୍ୟ ହେ। ଯେନ୍ ଜାଗାରେ ନାନୀଙ୍କର ଅବଦାନ ଆମେ କେବେ ଭୁଲି ନାଇପାରୁ, ସେଥିଲାଗି ନାନୀ ବୋଲି ଆମେ ଡାକ୍ସୁଁ ଏବଂ ସେ ବି ଆମକୁ ଭାଇ ଭାଲି ସ୍ନେହ କରସନ୍। ତେଣୁ ମୁଁ ଆଶା କରୁଛେ ନାନୀ ଦୀର୍ଘଜୀବୀ ହେଉନ ଏବଂ ଯେତେଦିନ ବଞ୍ଚିବେ ଗୋଟିଏ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରୁ। ଦେବାରେ ଆନନ୍ଦ ଲଭୁଥିବା ଏହି ସମାଜସେବୀ ଡାକ୍ତର ଗତବର୍ଷ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟକୁ 30 ଲକ୍ଷ ଟଙ୍କା ଦାନ କରି ଚର୍ଚ୍ଚାକୁ ଆସିଥିଲେ। ଆଜିର ଦୁନିଆରେ ଲୋକେ ପ୍ରତିଟି କଥାରେ ନିଜର ଲାଭ ଦେଖୁଥିବା ବେଳେ ନାରାୟଣୀ କିନ୍ତୁ ନିଜର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଅନ୍ୟକୁ ଦେଇ ଖୁସି ଅନୁଭବ କରୁଛନ୍ତି। ନାରାୟଣୀ କହିଛନ୍ତି ଯେ ଏଭଳି ଦେବା ତାଙ୍କର ଆନୁବଂଶିକ। ତାଙ୍କର ବାପା, ମା, ସ୍ୱାମୀ ଓ ଭାଇ ଭଉଣୀମାନେ ଅନ୍ୟ ପ୍ରତି ଦେଖାଉଥିବା ସହାନୁଭୂତି ତାଙ୍କୁ ଏଭଳି ମଣିଷ ଭାବେ ଗଢ଼ିଛି। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଡେପୁଟି ରେଜିଷ୍ଟ୍ରାର ଡକ୍ଟର ଉମାଚରଣ ପତି କହିଛନ୍ତି, ଡାକ୍ତର ପଣ୍ଡା ମୋ କଲେଜ ଅଭିଯାନ ପାଇଁ ଦେଇଥିବା 30 ଲକ୍ଷ ଟଙ୍କାର ଦାନରେ ସୂଚନା ପ୍ରଯୁକ୍ତି ଓ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା ହୋଇପାରିଛି। ଗୁଣାତ୍ମକ ଶିକ୍ଷାର ବିକାଶରେ ତାଙ୍କର ଅବଦାନ ଅତୁଳନୀୟ ବୋଲି ସେ କହିଛନ୍ତି। ଏବେ ମୋ ପାଖରେ କିଛି ନାହିଁ, କିନ୍ତୁ କିଛି ନାହିଁ ବୋଲି କିଛି ଖରାପ ଲାଗେନି। ମୋତେ ବହୁତ ଉତ୍ସାହ ଲାଗେ, ଯେମିତି ମନେ ହୁଏ ଯେ ଠିକ୍ ଅଛି, ଏମିତି ବଢ଼ି ବଢ଼ିଆ ଅଛି। ଆଉ ସେବା ବୃତ୍ତିଟା ହୁଏତ ମୋର ଜେନେଟିକାଲି ଆସିଛି, କାହିଁକିନା ମୁଁ ଯେତେବେଳେ ପ୍ରଥମ ଜଏନ୍ କଲି, ଯେଉଁଦିନ ହେଡ଼କ୍ୱାର୍ଟର ହସ୍ପିଟାଲରେ ଜଏନ୍ କଲି, ମୋର ବାପା ମୋତେ ରାତିରେ ଶୋଇଥିଲେ ଆଉ ଡାକିଲେ, କହିଲେ ଦେଖ ତୁମେ ଏବେ ଗୋଟେ ଡାକ୍ତର ହେବାକୁ ଯାଉଛ, ତୁମର 2 ହାତ ହେଉଛି ହିଲିଂ ହ୍ୟାଣ୍ଡସ, ତୁମେ ଲୋକଙ୍କର ଭଲ କରିବାକୁ ଚାହିଁବ ଆଉ ସେଇ ହାତରେ ପଇସା ମାଗିବନି। ହଁ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍। ଧନ୍ୟବାଦ ମୁଁ ପଇସା ପାଇଁ ଦେଉନାହିଁ, ଧନ୍ୟବାଦ ଏଥିପାଇଁ ଦେଉଛି ଯେ ତାଙ୍କ ଭଳିଆ ଯେଉଁ ଆଦର୍ଶ ସେଇଟା ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ, ପର ପିଢ଼ି ପାଇଁ ପ୍ରେରଣାର ଉତ୍ସ। ସେଥିପାଇଁ ସେହି ପ୍ରକାର ବ୍ୟକ୍ତିତ୍ୱ ଯଦି ଆମ ସମାଜରେ ଅଛନ୍ତି ଆମେ ଗର୍ବ କରିବା କଥା। ଆଉ ତାଙ୍କର ଯେଉଁ ଡୋନେସନ୍ ଜେଏମ୍ ୟୁନିଭର୍ସିଟିକୁ, ସେଇଟା ଆମ ମୋ କଲେଜ ଅଭିଯାନ ଅଣ୍ଡରରେ 3 ହେଇଛି, 90 ଲାକ୍ସ ହେଇଛି। ନିୟମ ଅନୁସାରେ ଆମେ 75 ଲାକ୍ସ ପାଇସାରିଛୁ ସରକାରଙ୍କଠାରୁ। ଆଉ ତା ପାଇଁ ଡକ୍ଟର ନାରାୟଣୀ ପଣ୍ଡାଙ୍କ ନାଁରେ ଆମର ଅନୁଗୁଳ ଭାଇସ୍ ଚାନ୍ସେଲର ସିଣ୍ଡିକେଟ୍ଙ୍କ ଆଦେଶରେ ଡକ୍ଟର ନାରାୟଣୀ ପଣ୍ଡା IT ସ୍କିଲ୍ ସେଣ୍ଟର ଆମେ ଷ୍ଟାର୍ଟ କରୁଛୁ, ବହୁତ ଶୀଘ୍ର କାମ ଆରମ୍ଭ ହେବ। ସ୍ୱାସ୍ଥ୍ୟସେବା ଦିଗରେ ଲମ୍ବା ସମୟ ନିୟୋଜିତ ରହି ଶ୍ରଦ୍ଧା ସମ୍ମାନ ସାଉଁଟିଥିବା ଡାକ୍ତର ନାରାୟଣୀ ପଣ୍ଡା ପରିଣତ ବୟସରେ ଶିକ୍ଷାର ବିକାଶ ପାଇଁ ଟଙ୍କା ଓ ଘର ଦାନ କରି ନିଜର ବିଶାଳ ହୃଦୟର ପରିଚୟ ଦେଇଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ଅଜିତ ବଂଶରଙ୍କ ସହିତ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।